জানিবে সমস্তে আমার আয়ুর্বেদিক কে অ্যালোপ্যাথিক সায়েন্স বহুত ইগনোর করছে মানে অনদেখা করছে সে কৌছে আয়ুর্বেদিক চিকিৎসা মুক্ত নাই কর অ্যালোপ্যাথিক সায়েন্স ইটা করছে আয়ুর্বেদিক চিকিৎসা মুক্ত নি কর কিন্তু আজ্ঞা প্রভুঙ্কর কৃপারু আর মোর গুরুঙ্কর কৃপারু আপনার নাম শুনিবে ডক্টর পূর্ণচন্দ্র মহাপাত্র কথা তার মু ফিরি আইলা পেসেন্ট বি মুই চিকিৎসা করি সাহস করি যে কি কেই সাহস বি করে আছে ওটিরা দাস কেন ফিরি যাব বাবু আজ আমার কটক পিসি মহাপাত্র কে ফিরি যাই নেরে আপু জোহার কত হই কিন্তু আজ আমি মোর গুরুর আশীর্বাদ মুই চেষ্টা করি আপন মানে সমস্ত জানিবে যেতবেলে ব্রহ্মাণ্ড সৃষ্টি হলা ব্রহ্মাণ্ড যেতবেলে সৃষ্টি হলা পহলা রূপে উচ্চারণ আসলা ওম বলি আপন মানে সমস্ত জানি তারপরে সে ওম রু হি ব্রহ্মাণ্ড সৃষ্টি হেগিরি বাকি যাহা জীব জগৎ জল বায়ু যাহাতে সেই কি সবু সৃষ্টি ভগবান তারপরে কানা কইলে তারপরে সে আমার বিভিন্ন প্রকার জাতি প্রজাতির জীব তৈরি করে জল জল জীব স্থল জল জীব উভয় জল জল স্থল জল জীব কি সবু তৈরি হলা তো তারপরে সেদিন গোটে জাতি তৈরি কলে সে জীব জাতিটা একদম মনীষ বলে হলা আর সে মনীষ জাতিকে হি ভগবান বুদ্ধি বলবারটা দিলে বাকি কোনসি জীব দেহে আজ্ঞা মুন্দর বুদ্ধি নেই কিন্তু ভগবান মনীষকে খালি কি বুদ্ধিটা দেবে যার দ্বারা কি আজি আমরা সব কি সামাজিক কার্যকলাপে লিপ্ত অছু আমার বুদ্ধিকে ছোটে তারপরে কেন বলে যেতবেলে ভগবান মনীষ জাতি তৈরি কলে সবু জীব জাতি তো ভগবান দুইটা লিঙ্গ তৈরি কলে গোটে পুরুষ লিঙ্গ গোটে স্ত্রী লিঙ্গ সেটা মনীষ জাতি লাগে গোটে পুরুষ লিঙ্গ স্ত্রী লিঙ্গ তৈরি আচ্ছা আমার যে প্রজনন ক্ষমতা আছে মানে গর্ভধারণ করি ছুয়া জন্ম করবারটা যে ভগবান এটা স্ত্রী লিঙ্গরে দিলে কি জিনিসকে পুরুষ লিঙ্গরে দিলে স্ত্রী লিঙ্গরে তাকে দেবে এণু বলে আপন মানে চিন্তা কর যে গোটে ছুয়াকে গোটে গর্ভরে ন মাস তো ধরিকি সরি দশ মাস দশ দিন ধরিকি আজিকালি তো আট মাসে হয়ে ছাড়ো সেটা তার টেকনিক্যাল প্রবলেম মানে আছে তো দশ মাস দশ দিন যেন ফিক্স করেদেলে গোটে ছুয়া গর্ভরে রয়েকি তারপরে জন্ম হচ্ছে বলে ইনু আপনার চিন্তা সে স্ত্রী জাতি কেড়ে মহান প্লিজ কাইন্ডলি টিকে মোবাইল মানে বন্ধ করে দাও স্যার তো আপন মানে ইনু চিন্তা করুন সে স্ত্রী জাতি কেড়ে মহান কিন্তু আজি ডেটে বি আজি আমরা স্ত্রী জাতিকে সম্মান নাই দাও আর সে বন্ধিয়ান গো আজি ডেটে এতে পরিমাণে ব্যাপুছে কেবল মনীষ জাতি সেদিন লাগি যাই পুরুষ লিঙ্গ দায়ী মুই সম্পূর্ণ পুরুষ সমাজকে দোষ দে কাতি লাগি মোর পাখে বহুত কেস আসছে মুই মোর কিছু চিকিৎসার অভিজ্ঞতা বাবদে বি আপনার মাত্র আচ্ছা আমি টিকে বলি আসু বন্ধিয়ার ব্যক্তি যদি গোটে স্ত্রী ছুয়া জন্ম করে নেই পারলা আমি তাহলে বলছি বন্ধিয়া ঠিক আছে কিন্তু ভগবান যেতে বলে গোটে সৃষ্টি রচনা করি গোটে স্ত্রী জাতি করিছন তার যে ধর্মটা আছে মূল ধর্ম সেটা হচ্ছে তার মূল ধর্ম সে ছুয়া জন্ম কর আচ্ছা তার দিয়ে সে জিনিস ধরিছ যদি সেমানে আমার শরীর তত্ত্বকে বুঝি পারে সেথির লাগি পুরুষ বি তার সাথ দেবার জরুরি আছে আপনার মানে সমস্ত জানি পঞ্চমহাভূত কে নিয়ে আমার শরীর তৈরি অগ্নি জল বায়ু পৃথিবী আছে ইয়ে যেন তত্ত্বকে নিয়ে আমার শরীর তৈরি হয়েছে আপনার মানে পালন তো গোটে জিনিস কম ইয়ে তত্ত্বকে কি আমরা পালন করছু কে তার ধর্মকে আমরা পালন করছু কেহি বি এটা মুই বি পালন করি নিবা আমি যেন পঞ্চমহাভূত শরীরকে ধরিছু মুই বি সে তত্ত্বকে পালন করি আচ্ছা আমরা সায়েন্স বি কহুছে এবার সায়েন্স বি অ্যাডমিট করলাম পহলা আত্মা পহলা আত্মা ভ্রম যেতবেলে তৈরি হচ্ছে পহলা আত্মা সেন তৈরি হচ্ছে আর সমস্ত জিনিস সেটা পরমাত্মার পাখু আসছে যদি আজ্ঞা পরমাত্মার পাখু সেই জিনিস আসুছে আত্মাটা আমি বি সমস্ত ভগবান অংশ বিশেষ ভগবান অংশ হি আমার দিয়ে আছে তো আমার কার্যকলাপ কেন টাইপের রহবার কথা ভগবান তো অনেক পুরাণ শাস্ত্র বর্ণনা করে দিয়েছন বহুত গুড়াই জিনিস মনীষকে শিক্ষা দেওয়ার লাগি আমি সে তত্ত্বকে বি পালন করে নিব আও সেথির লাগি আজি ডেটরে ই বন্ধ্যা রোগটা বড়ি বড়ি চালিছে আজ্ঞা মু গোটে জড়িবুটি কবিরা ডেলি পাঁচ রু সাতটা ইনফার্টিলিটি টেস্ট দেখছি ডাক্তার মানকর কথা কি পচরুছে কটকরে পিসি মহাপাত্র ঠানে 300 400 রোগী লাইন রে ঠিয়া উঠি কিছন আপন মানে ভাবি দেখুন মন্ধিয়া তো কে কেতে দূর কে পলে গলা
ଯଦି 20 ବର୍ଷ ତଳକେ ପଳେଇ ଆଇବେ ମୋର ଜେଜେ କହସନ୍ ଯେ ମୁଁ କାମ ହା ହଜାରେ 2000 ରେ ଗୋଟେ ନ ବନ୍ଧିଆର ବି ପଏଣ୍ଟ ଆଉଟ୍ କରିପାରସି। ଆଚ୍ଛା ବନ୍ଧିଆ କହିଲେ ତ ଖାଲି ବର୍ତ୍ତମାନ ସ୍ତ୍ରୀ ଲୋକକେ ବନ୍ଧିଆ କହିବନି, ବର୍ତ୍ତମାନ ବନ୍ଧିଆର ପରେ ପୁରୁଷର ବି ବନ୍ଧିଆ ଅଛି। ଆଚ୍ଛା ଆମର ପାଖରେ କେସ୍ ଆସୁଛି। ଆଚ୍ଛା ଆପଣ ମାନେ ଏନ କିଏ କିଏ ଡିଟେକ୍ଟ କରିପାରୁଛନ୍ତି କି ସେ ପୁରୁଷ ବନ୍ଧିଆ ନା ସ୍ତ୍ରୀ ବନ୍ଧିଆ କରିପାରୁଛନ୍? ଆଜ୍ଞା ମାନେ ନାଇଁ ନାଇଁ ପୁରୁଷ ସ୍ତ୍ରୀ ଭିତରେ କାହାର ବନ୍ଧିଆ ଦୋଷ ଅଛି ଆପଣ ତାହାକେ ତାମାନେ ଆମର ଭ୍ରୁଣ ତିଆରି ହେଇଛି। ଆପଣ ଯେନ୍ କହୁଥିଲେ ପୁରୁଷ ବନ୍ଧିଆ ନାହିଁ ସେ ବୋଲିକି, ତା ଯଦି ଶୁକ୍ରାଣୁ ନାହିଁ ନା କିଏ ବନ୍ଧିଆ ହେଇ ସ୍ତ୍ରୀ ବନ୍ଧିଆ କେନ୍ତା ହବ? ସ୍ତ୍ରୀ ବି ବନ୍ଧିଆ ତାର ବି ଟିମ୍ବାଣୁ ନେଇଥିଲେ। ଆଜି ମେଡିକାଲ ସାଇନ୍ସ ଏତେ ଆଗେ ଯେ ଭଲେ ଆଜ୍ଞା ଆୟୁର୍ବେଦିକ ସାଇନ୍ସ ଆମକୁ ଇଗ୍ନୋର କରିଦଉ କରିଦଉ ଆମକେ ଆୟୁର୍ବେଦ କେ ମତଲବ ନାଇଁ ନା, ଆମେ ଡାକ୍ତରୀ ପାନି ପଡି ଆମେ ସୁଖିତ ବି ନି ହଉ, କିନ୍ତୁ ଆମେ ଆୟୁର୍ବେଦିକ ସାଇନ୍ସ କେ ଇଗ୍ନୋର କରବାଟା ମାନେ ଅବହେଳା କରବାଟା ଆମର ବି ମୂର୍ଖାମି ଆଜ୍ଞା। ଆମକୁ ବି ଜାଣିବାର ଅଛି ଯେ ଆକ୍ଚୁଆଲି ସେ ରୋଗୀର ସମସ୍ୟା କାଣ ଆମକୁ ଜାଣିବାର ଅଛି ଆଜ୍ଞା, ନେଇ ଜାଣିଲେ ଆମେ ଚିକିତ୍ସା କେନ୍ତା କରମା? ଆଚ୍ଛା ଆୟୁର୍ବେଦିକ ସାଇନ୍ସ ବୋଲେ କାଣ କରିଛନ୍ ସେମାନେ ଆଇଡିଏଫ୍ ଆଇୟୁଆଇ ବୋଲି ତାଙ୍କର ସିଷ୍ଟମ ମାନେ ଅଛି ଆଜ୍ଞା। ଆଇୟୁଆଇରେ କାଣ କରସନ୍, ପୁରୁଷ ଶୁକ୍ରାଣୁ କେ ସେମାନେ ଗୋଟେ ମେସିନ୍ ସାହାଯ୍ୟରେ କଲେକ୍ସନ୍ କରିକିରି ଗୋଟେ ତାର ଗୋଟେ ସମୟ ଅଛେ ସେମାନେ ସ୍ତ୍ରୀର ଗର୍ଭାଶୟରେ ଡାଇରେକ୍ଟ ଛାଡ଼ି ଦେସନ୍, ସେଟାକେ ଆଇୟୁଆଇ କୁହାଯାଏ। ଆଇଭିଏଫ୍ ବୋଲେ କାଣ, ଆଇଭିଏଫ୍ ସିଷ୍ଟମରେ ସେ ପୁରୁଷର ଶୁକ୍ରାଣୁ ନିଦା ସେମାନେ ଗୋଟେ ଅଲଗା ପୁରୁଷର ଶୁକ୍ରାଣୁ ମାନିକିରି ସେମାନେ ସ୍ତ୍ରୀ ଗର୍ଭାଶୟ ଛାଡ଼ି ଦେସନ୍। ଆହୁରି ଯଦି ଆଗେ ଯିବା ଆଜ୍ଞା ମେଡିକାଲ ସାଇନ୍ସରେ ବନ୍ଧିଆ ରୋଗ ବିଭିନ୍ନ ପ୍ରକାର ଅଛି, ଆପଣଙ୍କର ଯେନ୍ଟା ତାମାନେ ଏକ୍ସ ୱାଇ କ୍ରୋମୋଜୋମ୍ ବୁଝୁ ସେମାନେ ଗୋଟେ କ୍ରୋମୋଜୋମ୍ ଆନାଲିସିସ୍ କରସନ୍ ଆଜ୍ଞା, ତାର ଦାମ 10,000-15,000 ଟଙ୍କା ପଡ଼ସି, ଆର୍ ସେନ 100 ପ୍ରକାର ବ୍ଲଡ଼ ଟେଷ୍ଟ ଅଛେ, ଆମେ ହେ ଜିନିଷ ଜାଣିବାର ଦରକାର ନାହିଁ ହେଲା। ଆମେ କେବଳ ବନ୍ଧିଆ ରୋଗ, ପୁରୁଷ ବନ୍ଧିଆ ରୋଗ, ସ୍ତ୍ରୀ ବନ୍ଧିଆ ରୋଗ ଆମେ ଏତିକି ଜାଣିବାର ଅଛି, ସେ ଜିନିଷ କି ଆମେ ଗଲେ ବି କିଛି ବୁଝି ନେଇପାରୁ, ବହୁତ ଟେକ୍ନିକାଲ ଜିନିଷ ଅଛି ଆଜ୍ଞା। ଆଚ୍ଛା ତାପରେ କଥା ହଉଥିଲା ଯଦି ପୁରୁଷର ଶୁକ୍ରାଣୁ କମ୍ ଅଛି ଆମେ ପୁରୁଷର ବି କାଣା ଟ୍ରିଟମେଣ୍ଟ କରମା? ଆଜ୍ଞା ଗୋଟେ ଖର୍ଚ୍ଚା ନାଇଁନ, ଟୋଟାଲି ଟୋଟାଲି କିଛି କିଛି ଖର୍ଚ୍ଚା ନାଇଁନ, ଭଗବାନ ଗୋଟେ ଏନ୍ତା ଗଛଟେ ଦେଇଛ ପୁରୁଷ ବନ୍ଧିଆ ରୋଗକେ ଠିକ୍ କରବାର ଲାଗି, ତାର ପାଖେ ହିଁ ସେ ଗଛ ଅଛି। କିନ୍ତୁ ଅଣ୍ଡା ଆଜ୍ଞା ଆମର ସବୁବେଳେ କହେସନ୍ ଯେନ୍ ଗଛକେ ପୂଜା କରିକିରି ତାହାକେ ତାର ଅନୁମତି ଆଣିକିରି ସେ ଜିନିଷ ଆଣବ, ସେ ଯଦି ଏକ ଗୁଣ କାମ କରୁଥିବା ତାର ଗୁଣଟା ବଢ଼ିଯିବା। ମୁଇଁ ଆଜ୍ଞାଙ୍କ ସାଙ୍ଗେ ବିଲକୁଲ ସହମତି, ମୁଇଁ ପରୀକ୍ଷା ବି କରିଛେ ଆଜ୍ଞା। ବରଗଛର କ୍ଷୀର, ବରଗଛରେ କ୍ଷୀର ବାସି ଆପଣମାନେ ଜାଣିଥିବେ, ଜଣେ ପୁରୁଷ ଯଦି ବନ୍ଧିଆ ରୋଗ ଅଛି ଆଜ୍ଞା ଡେଲି ସକାଳୁ ଖାଲି ପେଟ ଅଧା ଚାମଚ ଖାଉ ମାସେ, ପୁରୁଷ ତାର ବୀର୍ଯ୍ୟ କାଢିକିରି ସେଥିରେ ପକେଇଦେବେ ଆଜ୍ଞା, ସେଥିରୁ ଜାଣିପାରିବେ ସେ ପୁରୁଷ ବନ୍ଧିଆ କି ନାହିଁ। ଆପଣ ଯଦି ଏକ୍ସପିରିଏନ୍ସ ହେବେ କେତେ ପରସେଣ୍ଟ ଯେନ୍ତାକି ଇଂଲିଶରେ ମୋଟିଲିକି ବସ ମାନେ ଶୁକ୍ରାଣୁ କେତେ କେତେ ରହୁଛେ ଆପଣ ସେଟା ବି ଜାଣିପାରିବେ। ତାର ମୁଁ ପରୀକ୍ଷା କରିଦେଉଛି ଆଜ୍ଞା, ଆପଣଙ୍କୁ ପରୀକ୍ଷା କେନ୍ଦ୍ର ଦେବେ ପାଣିରେ ତାର ମାନେ ସେ କିନ୍ତୁ ଆଜ୍ଞା ସମ୍ପର୍କ ତା ସ୍ତ୍ରୀ ସାଙ୍ଗେ 7 ଦିନ ମିନିମମ୍ ବନ୍ଦ କରିଛି। ଆପଣ ଯଦି ସମ୍ପର୍କ ଥିବ ଆଉ ସେ ପରୀକ୍ଷା କରିବେ ଆପଣ କିଛି ପାଇବେନି, ସେଠୁ ତାର ଆଦିକୂଳ ସ୍ଥିତି କିଛି ପାଇବେନି। 7 ଦିନ ସେ ସମ୍ପର୍କ ବନ୍ଦ କରିଥିବ, ଆପଣ ପୁରୁଷର ତାର ଧାତୁକୁ ଆପଣ ସଂଗ୍ରହ କରିବେ ଆଉ ତାକୁ ପାଣିରେ ପକେଇବେ ଆଜ୍ଞା। ପାଣିରେ ଯଦି ସେ ପୁରା ପଳେଇଗଲା ତାର କିଛି ଦୋଷ ନାହିଁ, ଯଦି ସାଙ୍ଗେ ସାଙ୍ଗେ ପଳେଇଗଲା ପୁରା ଉପରେ ଯଦି ଭାସିଗଲା ଆଜ୍ଞା ତାର ଚିକିତ୍ସା ହିଁ ନାହିଁ, ଏଟା ଶାସ୍ତ୍ର ବି କହୁଛି ତାର ଚିକିତ୍ସା ହିଁ ନାହିଁ, ମାନେ ଇଂଲିଶରେ ତାହାକେ ଆଜୋସ୍ପର୍ମିଆ କହ, ତାର ଅର୍ଥ ହେଲା ତାର ଶୁକ୍ରାଣୁ ତିଆରି ହିଁ ନାହିଁ ନା, ଯେଟା ପୁରା ଉପରେ ଭାସିଗଲା। ତାପରେ ଆଜ୍ଞା ସେ ବୁନ୍ଦି ବୁନ୍ଦି ହେଇକି ତଲକେ ଯିବା ପୁରା ଖେଳିକିରି ପାଣିରେ ଡ୍ରପ ଡ୍ରପ ହେଇକି ତଲକେ ଉତିରିବା, ଜାଣିବେ ତାର ଶୁକ୍ରାଣୁ କ୍ଷମତା ଟିକେ କମ ଅଛେ ତାକେ ଉଷ ଦରକାର। ତାପରେ ଆଜ୍ଞା ଏନ୍ତା ଲମ୍ବା ହେଇଯିବା ହଲି ହଲିକିରି ଯିବା ତାର ଚିକିତ୍ସା ସମ୍ଭବ, କିନ୍ତୁ ସେଟା ବି ଗୋଟେ ବହୁତ ବିପଦଜନକ ବନ୍ଧିଆ ରୋଗ ପୁରୁଷରେ, ତାର ଚିକିତ୍ସା ବି ସମ୍ଭବ ଅଛେ ଯେନ୍ଟାକି ମୁଁ କହୁଥିଲି ତାକୁ ଜାଣିଗଲେ ଆଜ୍ଞା ଜାଣିଗଲେ। ତାପରେ ଯେନ୍ଟା କହୁଥିଲି ବରଗଛର କ୍ଷୀର, ବରଗଛର କ୍ଷୀରରେ ଆଜ୍ଞା ଭଗବାନ ଗୋଟେ ଏନ୍ତା ଶକ୍ତି ଦେଇଛନ୍, ଖାଲି ଯଦି ପାଣି ଉପରେ ଯଦି ତାର ଧାତୁଟା ନାଇଁ ଭାସବା କୌଣସି ପ୍ରକାର ବି ତଲକେ ଯାଉଛି, ଖାଲି ବରଗଛର କ୍ଷୀର ଆଜ୍ଞା ସେ ଖାଉ ଠିକ ହେଇଯିବ ଆଜ୍ଞା।
ଏଇଟା ପୁରା ଗ୍ୟାରେଣ୍ଟି ସହିତ ମୁଁ ପୁରା ଚ୍ୟାଲେଞ୍ଜ କରିକି କହିବି ଆଜ୍ଞା ଦିନକୁ ଦୁଇ ଥର ଯିବା ସକାଳୁ ଖାଲି ପେଟ ପହେଲା ଅଧା ଚାମଚ ଆଜ୍ଞା କିନ୍ତୁ ଗାଧିକିରି ଆସବା ଆଜ୍ଞା ପହେଲା ଗଛ ମୂଳେ ପାଣି ଦବା ତାର ଅନୁମତି ମାଗବା ସେଟା ଛିଡ଼ା ହବା ଆଜ୍ଞା ଯେନ୍ଟାକି ପଣ୍ଡା ଆଜ୍ଞା ଆମକୁ ପାନ୍ନାଗଡ଼ରେ ବୁଝାଉଥିଲେ ମୁଁ ଏଥିରେ ପୁରା ଏକମତ ଆଜ୍ଞା କାଁଥିର ଲାଗି ଏବେ ଗୋଟେ ଲେକ୍ଚର ସାର୍ଙ୍କର ମୁଇଁ ଚିକିତ୍ସା କରୁଛେଁ ଜାଣି ଜାଣି ଯାଇ ବଲାଙ୍ଗୀରରେ ଯେ ସେ ସାର୍ କାଣା କରୁଛନ୍ ସେ ତାଙ୍କର ଗୋଟେ ପିଅନ୍କେ ପଠାଇବେ ଯାହା ନେଇଯା ବୋଲେ ତାଙ୍କର ଟାଇମ୍ ଟେବୁଲ୍ କିଛି ଠିକ୍ ନି ଯେତେବେଳେ କଲେକ୍ସନ୍ କଲେ ଖାଇବେ ତିନି ମାସ କହିଲେ ଚାରି ମାସ କହିଲେ କିଛି ରିଜଲ୍ଟ ନାହିଁ ମୁଇଁ କହିଲି ଆଜ୍ଞା ଏନ୍ତା ତ ନାଇଁ ହେବାର କଥା ଆର୍ ଆପଣ ଯେ କହିଥିଲି ମୁଇଁ ସକାଳୁ ଗାଧିକିନା ଖାଇବେ ବୋଲିକିରି ତାପରେ ବୋଲି ଠିକ୍ ଅଛି ଆଜ୍ଞା ଆପଣ ଦୁଇ ମାସ ଛୁଟି ନ ଆପଣ ଯଦି ଛୁଆ କରବାର ଅଛି ଦୁଇ ମାସ ଛୁଟି ନେଇଯାଅ ସେ ବୋଇଲେ ନାଇଁ ମୋତେ ଅସମ୍ଭବ ଛୁଟି ନେବା ନି ହେଲା କି ହୁଏ ଅବଶ୍ୟ ଆଜ୍ଞା ଛୁଟି ନେଲେ ମୋର କଥା ମାନିଲେ ଗାଧିକିରି ଯାଇକିରି ବରବାଦ ମୂଲିଆ ପାଣି ଦିଅ ଅନୁମତି ମାଗ କ୍ଷୀର ଖାଅ ଦୁଇ ମାସରେ 10% ମୋଟିଲିଟି 80% ମୋଟିଲିଟି ହେଲା ତାପରେ 10% ଶୁକ୍ରାଣୁ ଥିଲା 80% ହେଲା କେବଳ ଦୁଇ ମାସରେ ଆଜ୍ଞା ଆର୍ ଟିକେ ସାମାନ୍ୟ ଖର୍ଚ୍ଚା କର୍ମା ଯିଏ ଖର୍ଚ୍ଚା କରିପାରବା ଯିଏ ଖର୍ଚ୍ଚା କରିବା ଖାଲି କବାଦ କିଣି ଟିକେ ମିଶେଇ ଦେବେ ଆଜ୍ଞା ସେ ଥିରେ ତାର ଗୁଣ ଆହୁରି ପଡ଼ିଯିବା ଆପଣ ମାନେ ସବୁ ଆଜ୍ଞା ଏଇଟା ଗଲା ପୁରୁଷ ବନ୍ଧିଆ ରୋଗ ଛାଡ଼ି ଦଉ ତାପରେ ଆମେ ସ୍ତ୍ରୀ ବନ୍ଧିଆ ରୋଗ ଟିକେ ପଳେଇ ଆସେ ଆଜ୍ଞା ସ୍ତ୍ରୀ ବନ୍ଧିଆ ରୋଗ ସାଧାରଣତଃ ଆମର ଆୟୁର୍ବେଦରେ ତାର ଆକ୍ଚୁଆଲି ସମ୍ପୂର୍ଣ୍ଣ ବର୍ଣ୍ଣନ ନାହିଁ ମାନେ ଏଲୋପେଥିକ ସାଇନ୍ସ ତାହାକେ ଯେତେ ପ୍ରକାର ତର୍ଜମା କରିକିରି ଏକ୍ସପ୍ଲେନେସନ୍ ଦେଇଛି ମାନେ ବର୍ଣ୍ଣନା କରିଛେ ଆମ ଆୟୁର୍ବେଦ ତାହାକେ ଏତେ ପ୍ରକାର ବର୍ଣ୍ଣନା ନେଇ କରିଛି କାହିଁକି ଲାଗି ଆପଣମାନେ ଜାଣିଥିବେ ଆୟୁର୍ବେଦିକ ଏକ ଔଷଧ ଅନେକ କାମ ଏକ ଔଷଧ ଅନେକ କାମ ଆପଣମାନେ ସବୁ ଜାଣିଛନ୍ତି ଯେନ୍ଥିର ଲାଗି ସ୍ତ୍ରୀ ମଙ୍ଗଳ ଲେଖିଦେଇଛେ ବୃହତ ଖଣ୍ଡ ନାଗର ମଧ ବୃହତ ମେଥି ଖଣ୍ଡ ମୁତ୍ରି ଚୂର୍ଣ୍ଣ ଜେନେରାଲି ଇ ତିନିଟା ଜିନିଷରେ ଆଜ୍ଞା ମୁଇଁ ଶତକଡ଼ା 80% ପେସେଣ୍ଟ ସକ୍ସେସ ହେସି 80% ରୋଗୀ କେବଳ ଇ ତିନିଟା ଔଷଧରେ କିନ୍ତୁ ଔଷଧର ପ୍ରିପେୟାରସନ୍ ତାର ପ୍ରସ୍ତୁତି ପ୍ରଣାଳୀ କେବଳ ଠିକ୍ ରହିବାର ଅଛି ହେଲା ଆଜ୍ଞା ଆପଣମାନେ ଗୋଟେ ଜିନିଷ କରିପାରିବେ ଆପଣ ଗୋଟେ ସ୍ତ୍ରୀ ରୋଗୀକେ ବି ଆପଣ ପରୀକ୍ଷା କରିକି ଜାଣିପାରିବେ ମୁଁ ତା ବାବଦରେ କହୁଛେ କେନ୍ ସ୍ତ୍ରୀ ରୋଗୀ ଚିକିତ୍ସା କରବେ କେନ୍ ସ୍ତ୍ରୀ ରୋଗୀ ଚିକିତ୍ସା ନାଇଁ କରବେ ହେଟାକେ ମୁଁ ଆଜି ବୁଝେଇ ଦେଉଛି କ୍ଲାରିଫାଇ କରିକି ବୁଝେଇବେ ଆପଣ କହିବେ ଯେତେବେଳେ ମାସିକିଆ ହଉଛେ ଦୁଇ ନମ୍ବର ଦିନ ଗୋଟେ ଧଳା ସଫା କପଡ଼ା ୟୁଜ୍ କରିବାର ଲାଗି କହିବେ ବ୍ୟବହାର କରିବାର ଲାଗି କହିବେ ତାକେ ସାଧା ପାଣିରେ କାଚିକି ଖରାରେ ଶୁଖାବାର ଲାଗି କହିବେ କଳା ଦାଗ ଆସିଗଲେ ଆଜ୍ଞା ସେଥିରେ ସ୍ତ୍ରୀକେ ଚିକିତ୍ସା ନାଇଁ କରିବେ ଆଜ୍ଞା ନାଇଁ ହୁଏ ଗୋଟେ ଟୋଟାଲି ନାଇଁ ହୁଏ ଆଜ୍ଞା ଆପ୍ ହେଇଗଲେ ବି ନାଇଁ ହୁଏ ତାର ଅର୍ଥ ହେଲା ତାର ଡିମ୍ବାଣୁ ହିଁ ତିଆରି ନାଇଁ ହେବାର ଆଜ୍ଞା ତିଆରି ହିଁ ନାଇଁ ହେବା ତିଆରି ହିଁ ନାଇଁ ହେବା ତାପରେ ଆଉ ଗୋଟେ ଜିନିଷ ଆଜ୍ଞା ଲାଗି ଯେଉଁର ବି ରଙ୍ଗ ଆସୁ ଆପଣ ଚିକିତ୍ସା କରିପାରିବେ ତାର ଲାଗି ଯେନ୍ ତିନିଟା ମେଡିସିନ କଲି ଭଲ ହେବା ଆପଣ ଭଲ ନା ଆପଣ ତାହାକେ ଆଉ ଆପଣ ଦଉ ନିଶ୍ଚୟ ଆପଣ ରିଜଲ୍ଟ ପାଇବେ ଆଚ୍ଛା ବର୍ତ୍ତମାନ ବନ୍ଧିଆ ରୋଗ ଏତେ ମାତ୍ରାରେ ବ୍ୟାପୁଛେ ନାହିଁ ଆପଣମାନେ ଜାଣିଥିବେ ଆଜିକାଲି ମାହିନୀ ପୁରୁଷ ବିହା ହେଲେ ସାଙ୍ଗେ ସାଙ୍ଗେ ଘରୁ ଅଲଗା ହେଇଯାଉ ଘରେ ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଲେ ତାଙ୍କ ମୋର କିଛି ପରାମର୍ଶ ସେମାନେ ପାଇନି ପାର ମୁଁ ପାଇନି ପାରବା ତାଙ୍କର ଯେମିତିକି ସେମାନେ ବୁଝୁଛନ୍ ମୋର ପାଖକେ ବିଭିନ୍ନ ପ୍ରକାର ରୋଗୀ ଆସ ପହଲା ମୁଁ କଟିଲା ସିଂ ବାବୁରେ ତମ ଘର ଛୁଆ କାଁଥିର ଲାଗି ନି ହେଲା ଯେ ସେମାନେ ବୋଲବେ ଆଜ୍ଞା ଆମେ କଣ୍ଟ୍ରାସେପ୍ଟିକ୍ ପିଲ୍ ୟୁଜ୍ କରୁଥିଲୁ କଣ୍ଟ୍ରାସେପ୍ଟିକ୍ ପିଲ୍ ଗଲା ନା ଗର୍ଭ ନିରୋଧକ ବଟିକା କାଁଥିର ଲାଗି ବାବୁରେ ୟୁଜ୍ କରୁଥିଲ ଆଜ୍ଞା ଏତେ କମ୍ ବର୍ଷେ ଛୁଆ ହେଲା ଆମେ ଯତ୍ନ ହବୁ କେନ୍ତା କି ଏବେ ଛୁଆ ନି ହୁଏ କେନ୍ତା କରବ ଆପଣମାନେ ସ୍ୱାସ୍ଥ୍ୟ ସଚେତନତା କରୁ ଗର୍ଭ ନିରୋଧକ ବଟିକା ଖାଇବାର ଲାଗି ସମ୍ପୂର୍ଣ୍ଣ ମନେ କର ଇ ଯେନ୍ ଗୋଟେ ଛୁଆ ହେଲା ପରେ ଛୁଆ ବନ୍ଦ କରବାର ଲାଗି ଯେନ୍ ଗର୍ଭ ନିରୋଧକ ବଟିକା ଖାଉଛନ୍ତି କେଁ ବହୁତ ବିପଦଜନକ ବହୁତ ଲୋକେ ବିପି ବାହାରି ଯାଉଛେ ବହୁତ ଲୋକେ ଥାଇରଏଡ଼୍ ବାହାରି ଯାଉଛେ କେବଳ ସେ ସେହି ଔଷଧ ଦ୍ୱାରା ମେଡିକାଲ ଯେତିକି ଆଗେ ପଳେଇଯିବ ଆମକୁ ଆର ଗୋଟେ ଗୋଟେ ରୋଗ ଛାଡ଼ି ଦେଇକିରି ସେ ଯାଉଛି ଆଜି ଡେଟ୍ରେ ଆମର ମଣିଷ ସମାଜ ଏତିକି ଅଶିକ୍ଷିତ ଅଛି ଏଟା କାଲି ଗୋଟେ ମୋର ପେସେଣ୍ଟ ହେଇଥିଲା ସେ ତାର ଗୋଟେ ଛୁଆ 5 ବରଷ ହେଲାନ ତାପରେ ତାର ଗର୍ଭ ନେଇ ଲଗବା ତାର କାରଣ ସେଇ ଗୋଟେ ଜିନିଷ ଏକା ତାର କିଛି ପ୍ରୋବ୍ଲେମ ନାଇଁ ମୁଁ ତାର ସବୁ ସବୁ ତାର ରିପୋର୍ଟ ଦେଖୁଥିଲି ତାର କିଛି ପ୍ରୋବ୍ଲେମ ନାହିଁ କିନ୍ତୁ ସେ ଗର୍ଭ ନିରୋଧକ ବଟିକା ଲଗାତାର 4 ବର୍ଷ ୟୁଜ୍ କରିଦେଇଛି ସେ ପର୍ଲା ଶୁଖି ଯାହା ଦ୍ୱାରା କାଣା ହେଇଛେ ଓଭୁଲେସନ୍ ମାନେ ଯେନ୍ତା ଡିମ୍ବାଣୁ ତିଆରି ହେବା ଯେନ୍ ପଛରେ ଓଭାରିରେ ମାନେ ଆମର ଡିମ୍ବାଶୟରେ ଡିମ୍ବାଣୁ ତିଆରି ହେବା ଫେଲୋପାଇନ୍ ଟ୍ୟୁବ୍ ଦେଇକିରି ଯେନ୍ ୟୁଟ୍ରସ୍ ହେବା ସେଇଟା ପ୍ରସ୍ତୁତି ଯେନ୍ତା ଯେନ୍ ପ୍ରକ୍ରିୟାଟା ସେ ପ୍ରକ୍ରିୟା ହିଁ ତାର ବନ୍ଦ ହେଇଯାଇଛି ସେଟା ତାର ତମେ ଏଫେକ୍ଟେଡ଼ ହେଇକିରି ତ ପହଲା ଜିନିଷ ଗର୍ଭ ନିରୋଧକ ବଟିକା ଖାଇବାର ଲାଗି ସମସ୍ତଙ୍କୁ ମନା କର ଆଚ୍ଛା ଦୁଇ ନମ୍ବର ଜିନିଷ ଆମର ଯେନ୍
ଘରେ ଗୋଟେ ଅଛେ ବିଧି ଅଛେ, ସମସ୍ତଙ୍କର ଘରେ ବିଧି ଅଛେ। ଦେଖିବେ ଯାହା ଘରେ ବୁଢା ବୁଢ଼ୀ ଥିବେ ମାସିଆ ହେଲେ ତାହାକେ ଛୁଆଁ ନେଇକି ରନ୍ଧା ଘରକେ ପଶେଇବି ନେଇ ଦିଅ। ଆମେ ଭୁଲ ବୁଝୁ ଯେ ଇମାନେ ଆମକୁ ଅନନେସେସରି ବାରଣ କରୁଛନ୍, କିନ୍ତୁ ତାର ପଛରେ ଗୋଟେ ବଡ଼ଭାରୀ ସାଇନ୍ସ ଅଛେ। ସେ ଯଦି ଅଲଗା ରହିବା କୌଣସି ପ୍ରକାର ଇନଫେକ୍ସନ୍ ନେଇ ହୁଏ ତାହାକେ, ଆର୍ ସେ ଯଦି ସବୁ ଜିନିଷ ୟୁଜ୍ କରବା ସବୁ ନିକେ ପଶ୍ବା ଇନଫେକ୍ସନ୍ ହେବା। ଆର୍ ମାସିକ ଋତୁସ୍ରାବ ଭିତରେ ଯଦି ସେ ସମୟ ଭିତରେ ଯଦି କୌଣସି ବି ପ୍ରକ୍ରିୟା ଯଦି ଇନଫେକ୍ସନ୍ ହଉଛେ କେନ୍ତା ବି ହେବା ଆଜ୍ଞା, ସେ ଜିନିଷ ଆମର ବହୁତ ଭ୍ରାନ୍ତ ଧାରଣା ଅଛି। ତ ଆଜିକାଲି ଯେନ୍ ପୁଅ ବୋହୂ ଯେନ୍ ନିଜର ବୟସ୍କ ବ୍ୟକ୍ତି ଠାନୁ ଯେନ୍ ଦୂରେ ରହିଯାଉଛନ୍, ତାଙ୍କର କୌଣସି କଥା ନାଇଁ ଶୁଣବା, ସେଟା ବି ଗୋଟେ ବନ୍ଧିଆ ଲୋକ ଲାଗି ଗୋଟେ ଦାୟୀ, ସେଟା ବି ଗୋଟେ ବଢ଼ଭାରି ଗଲା। ତାପରେ ଆଜିକାଲିର ଆମର ଯେଉଁ ଜୀବନଚର୍ଯ୍ୟା, କେନ୍ ଜିନିଷ ଖାଇମା କେନ୍ ଜିନିଷ ନେଇ ଖାଉ, ଉତ୍ତମ ଆହାର ବିହାର ମାନି ଚଳିଲେ ଡାକ୍ତରର ଆବଶ୍ୟକତା ନାହିଁ। ସେ କାଁ ଦିଆହବା ଡାକ୍ତର ନିଜେ ମୁଇଁ ଆସିଲେ ପହିଲା ସ୍ୱାସ୍ଥ୍ୟ ସଚେତନତା କରସି ଆଜ୍ଞା, ଆମର ସବୁ ରୋଗୀ କହିସି ଯଦି ତୁମେ କଥା ମନବ ବାବୁ ମୁଇଁ ଚିକିତ୍ସା କରିବି ନେଲେ ଠିକ କରା, ଡାକ୍ତର ବୋଧେ ନା ମୁଁ ଗଲା। ତାପରେ ଆସିଲା ଗର୍ଭ ରହିଲେ ଆମେ କାଣ ଚିକିତ୍ସା ଦେବା, ଆୟୁର୍ବେଦର ଗୋଟେ ବହୁତ ମହାନ ଜିନିଷ ଅଛି ଆଜ୍ଞା, ବହୁତ ମହାନ ଜିନିଷ ଗୋଟେ ନ ଚିକିତ୍ସା। ମୁଁ ଗ୍ୟାରେଣ୍ଟି ଦେମି ତାକୁ କୌଣସି ଟୀକା ବି ନେଇ ଦିଆଯାଉ, ଇଆର ପୋଲିଓ ଫୋଲିଓ ଯେନ୍ ଯାହା ବି ଟିକି ପିଟି ଦେଉଛନ୍, କୌଣସି ଟୀକା ନେଇ ଦେଉ, ତା ଛୁଆ ପୁରା ସୁସ୍ଥ ଜୀବନଯାପନ କରବା, ପୁରା ସୁସ୍ଥ ଜୀବନଯାପନ କରବା। ଆମର ପ୍ରକୃତିକେ ଭଗବାନ ହେନ୍ତା ଗୋଟେ ଗଛ ଦେଇଛନ୍, ଆର୍ ସେ ଗଛ ସବୁଆଡ଼େ ଚାପୁଛି। ଗର୍ଭ ପହିଲା ମାସରୁ ଫଲସା ଗଛର ଫଲସା ଗଛ, ଫଲସା ଗଛ ଗୋଟେ ସମସ୍ତେ ଜାଣିଛନ୍ତି। ମାନେ ଗର୍ଭର ମାସର ଗୋଟେ ମାସ ଯେତେବେଳେ କମ୍ପ୍ଲିଟ ଯେନ୍ତା ପତର ବୁଡ଼ି ପାରବା, ଗୋଟେ କପ ଗୋଟେ ପାନ ହେଲେ ଆଜ୍ଞା ପତର ବୁଡ଼ି ଯିବା, ତାକେ ସିଝେଇ ଦେବେ ଅଧା କରିଦେବେ ପତର ଦେବେ ତାକେ ଦେଇଦେବେ। ଦୁଇ ନମ୍ବର ମାସ ଦୁଇଟା, ତିନି ନମ୍ବର ମାସ ଆଜ୍ଞା ମୁଁ ଗୋଟେ ଜିନିଷ ଚଲେଞ୍ଜ କରିବି, କେବେ ଗର୍ଭପାତ ନେଇ ହୁଏ କହିଲା କି ନାଇଁ, ଆପଣ ଜାଣିଥିବେ କା ତିନି ମାସ ଚାରି ମାସ ଗର୍ଭ ଭାଙ୍ଗି ଯାଇସି, ଗର୍ଭପାତ ନେଇ ହୁଏ। ନମ୍ବର ଦୁଇ ଗୋଟେ ଦେଖ୍ବେ ଗର୍ଭିଣୀ ସ୍ତ୍ରୀର ତଳି ପେଟର ସବୁବେଳେ ଦରଜ ରହିଛି, ସିଭିୟର ଷ୍ଟୋମାକ୍ ପେନ୍, ଯେନ୍ଟାକି ଆମେ ଆବଡୋମିନାଲ ପେନ୍ କହିସୁ, ଇଭିନ୍ ସେଟା ଆପଣଙ୍କର ପିଠି ପଛ ପାଟ ପର୍ଯ୍ୟନ୍ତ ଅଟା ପର୍ଯ୍ୟନ୍ତ ବି ଯାଇଛି, ପିଠି ବି ଟାଙ୍ଗି ଦେସି, ସେ ଦରଜ ନେଇ ହୁଏ ଆଜ୍ଞା। ନମ୍ବର ତିନି ବାନ୍ତି ବନ୍ଦ ହେଇଯିବା, ବାନ୍ତି ନେଇ ହୁଏ। ଆର୍ ଛୁଆ ସବୁ ଟୀକା ପାଇବା, ଏ ପୋଲିଓ ଟିଟାନସ୍ ଆର୍ ମେଲେରିଆ କାଣା କାଣା ମିଲ୍ ମିଲା ନେଇ ତ ଜଣେ ନାହିଁ, ସବୁ ଟୀକା ପାଇବା, ଏଇଟା ପୁରା ଗ୍ୟାରେଣ୍ଟି। ଆଚ୍ଛା ତାପରେ ବୋଲେ ଆଜ୍ଞା ନଅ ମାସ ତ ତାପରେ ବୋଲେ ଆସୁ ଆର୍ବେ ଶାସ୍ତ୍ର କେତେ ଯିଏ ଖର୍ଚ୍ଚା କରିପାରବା, ଗର୍ଭ ଚିନ୍ତାମଣି ରସ ୟୁଜ୍ କରିପାରବା, ଗର୍ଭପାତ ରସ ୟୁଜ୍ କରିପାରବା, ମୁକ୍ତା ପିସ୍ତି ଆପଣଙ୍କର ପ୍ରବାଳ ପିସ୍ତି ଆପଣଙ୍କର ଇଟା ବି ବ୍ୟବହାର କରିପାରିବେ, ଯେ ଖର୍ଚ୍ଚା କରିପାରିବା। କିନ୍ତୁ ମୁଇଁ ଯେନ୍ଟା କହୁଛେ ଏଇଟା ଆମର ଗରିବ ଦୁଃଖୀ ଆଜ୍ଞା, ଆଉ ଗୋଟେ ଜିନିଷ ମନେ ରଖୁ, ଗରିବ ଦୁଃଖୀ ମାନଙ୍କର ଆଜ୍ଞା ମୁଇଁ ବନ୍ଧିଆ ରକମ ମାହିଆ ଚିକିତ୍ସା କରସି, ଆପଣ ଯେନ୍ ଅଲ୍ ଓଡ଼ିଶା ଯେନ୍ କଥା ନାହିଁ, ଯିଏ ଆକ୍ଚୁଆଲି ଗରିବ ଯାହା ପାଖେ ହାଇ ଲେଭେଲ୍ର ଟ୍ରିଟମେଣ୍ଟ ନେଇନ, ଖର୍ଚ୍ଚା କରିପାରେ ଦଶ ଟଙ୍କା ବି ଖର୍ଚ୍ଚ କରିପାରେ, ମୁଁ ମାଗଣା ଚିକିତ୍ସା ଦେଶୀ ଆଜ୍ଞା, ଯେତେ ଖର୍ଚ୍ଚା ହବ ଏଇଟା ବି ଆପଣ ଗୋଟେ ଜିନିଷ ଜାଣିଗଲେ। ଆଚ୍ଛା ଆଜ୍ଞା ସେଟା ପରେ କହିଲି ଫଲସା ପତର ର ଯେନ୍ ଟ୍ରିଟମେଣ୍ଟ କହିଲି ସେ ଟ୍ରିଟମେଣ୍ଟ କଲେ ଆଜ୍ଞା ବିକଳାଙ୍ଗ ନାହିଁ, ପ୍ରଥମ ମାସେ ଗୋଟିଏ, ଦ୍ୱିତୀୟ ମାସରେ ଦୁଇଟା, ତୃତୀୟ ମାସରେ ତିନିଟା, ଅପରେଟିଭ ପୁରା ନଅ ମାସ ପର୍ଯ୍ୟନ୍ତ ପୁରା ନଅଟା ଦିଆ, ସେଟା କ୍ଷୀର ପାଣିର ପାଠ କହିଲି। ଆପଣମାନେ ଜାଣିଥିବେ ତା କଥାରେ ଆପଣ ରୋଗୀମାନଙ୍କେ ଯେ ସିଝାଲା ପରେ ଆଜ୍ଞା ସାଙ୍ଗେ ସାଙ୍ଗେ ଛାଣିନି ଦେବେ, ସ୍ୱାଙ୍ଗ ଶୀତଳ ବୋଲିକି ଆମର ଆୟୁର୍ବେଦରେ ଗୋଟେ ପ୍ରକ୍ରିୟା ଅଛି, ସେହି ଫୁଟଲା ଯିନି ସେଥିରେ ଶୀତଳ ହେଲା ତାପରେ ଛାଣିବେ ଆଜ୍ଞା, ଭଲ କରି ଗୋଟେ କପଡ଼ାରେ ଚିପିକି ଛାଡ଼ିବେ, ଚା ଛଣାରେ ଛାଣିଲେ ଏକ୍ସଟ୍ରା ବି ଆସେ ତାର ଗୁଣ, ତାର ଯେଉଁ ଗୁଣଟା ଆସେ ସେ ଗୁଣଟା ସଫା କପଡ଼ାରେ ପୁରା ଛାଣି ଦେବେ, ଚିପିକି ଭଲ ତାର ସବୁ ପ୍ରତ୍ୟେକ ଜିନିଷ ଆସିପାରିବ, ଆଉ ରୋଗୀ ଲାଭବାନ ହେଇପାରିବ। ତ କଥା ହେଲା ଯେ ଆପଣ ନଅଟା ପତର ହେଲା ବେଳେ ଆପଣଙ୍କୁ କିଛି ବି ହେଲେ ବି ତାପରେ ଆପଣଙ୍କୁ ଅଧା ଲିଟର ପୁରା ସାର୍ ଅଧା ଲିଟର ପାଣି ଦରକାର ପଡ଼ିବ ଆଜ୍ଞା, ଆପଣ ସେଟା ଆପଣ ତା ମାନେ ରୋଗୀକେ କହିବେ ଯେ ଯେନ୍ତା ପତର ଭୁବା ହେଲା ଆଉ ଯେନ୍ଟା କହୁଥିଲି ଯେନ୍ ମାନେ ଟିକେ ଖର୍ଚ୍ଚ କରିପାରିବେ, ଗର୍ଭ ଚିନ୍ତାମଣି ରସ, ଗର୍ଭପାତ ରସ, ଆପଣଙ୍କର ମୁକ୍ତା ପିଷ୍ଟି, ପ୍ରଭାବ ପିଷ୍ଟି, ଗିଲୟ ସତ, ଏମିତି କିରି ବହୁତ ସାରା ଜିନିଷ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ତାମାନେ ସମସ୍ୟା ନେଇକିରି ୟୁଜ୍ କରାଯାଇଛି, ବ୍ୟବହାର କରାଯାଇଛି କହିପାରିବେ। ଆଚ୍ଛା ଆପଣମାନେ ଜାଣିଥିବେ ଆଜ୍ଞା ଛୁଆ ହେଲା ପରେ ଆଗରୁ ଆମର
ବିଭିନ୍ନ ପ୍ରକାର ଭୋଗ ଦିଆ ହେଇଛି ଅତି ସାରା ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ଧୂପ ଦିଆ ହେଇଛି କୁକୁଲ ଧୂପ ଝୁଣା ଧୂପ ଆପଣଙ୍କର ନିର୍ଗୁଣ୍ଡି ପତ୍ରର ଧୂପ ବିଭିନ୍ନ ପ୍ରକାର ଧୂପ ମାନେ ଦିଆ ହେଇଛି ତ ଇନଫେକ୍ସନ୍ କେନ୍ତା କରି ହେବା ଆଜ୍ଞା କହୁ ଗୋଟେ ବହୁତ ବଡ଼ ଡକ୍ଟର ଆଜ୍ଞା ମୋତେ କହୁଥିଲେ ମୁଁ ଗୋଟେ ଆର୍ଟିକିଲ୍ ବନାମି ମାନେ ପ୍ରେଜେଣ୍ଟ ଆଇସୋଲେସନ୍ ଆଉ ଏନ୍ତୁଡ଼ି ଶାଳକେ ନେଇଥିଲି କିନ୍ତୁ ଏନ୍ତୁଡ଼ି ଶାଳରେ ବର୍ତ୍ତମାନ ଆଇସୋଲେସନ୍ରୁ ବେଶୀ ରେଜଲ୍ଟ ଅଛି ସେ ଆଜ୍ଞା ଆଡମିଟ୍ କରିଛନ୍ ମୋର ପାଖରେ ତାପରେ ଶିଶୁ ଯତ୍ନ କେନ୍ତା କରି ଆଜି ଡେଟ୍ରେ ଆପଣ ମାନେ ଘରେ ଅଣତିରିଶ ସାଲ ବନଉନ୍ ଯେନ୍ତା ମୁଇଁ କହୁଛେ ମୁଁ ଗ୍ୟାରେଣ୍ଟି ଦେମି ଇ ମେଡିକାଲ ସାଇନ୍ସରୁ ସେ ବେଟର ରିଜଲ୍ଟ ଆଚ୍ଛା ଆର ଗୋଟେ ଜିନିଷ ଜାଣିଥିବେ ଆପଣ ଛୁଆ ହେଲା ପରେ ତାପରେ ଆମେ କାହିଁକି ମାନେ ଛୁଆ ଜନ୍ମ ଆପଣମାନେ ଜାଣିଥିବେ ଦେଖିବେ ଛୁଆ ମାନେ ସନ୍ଧ୍ୟାରେ ଗୋଟେ ବହୁତ କାନ୍ସନ୍ ଆଜ୍ଞା ପ୍ରବଳ କାନ୍ସନ୍ ଛାଡ଼ିକି ନେଇକି ମାନେ ଗୁରସ୍ ବି ନେଇଥାନ୍ତି ବନେଇକି ନେଇ ଧରା ଆମର ଦେଶୀ ଭାଷାରେ ବସନ୍ ବନେଇକି ନେଇ ଧରା ଯେ ସେ ଟାଇମ୍ରେ କାଣା କରସନ୍ ବହୁତ ଲୋକ ଗୁଣିଆ ମାନେ ଡାକିକି ଫୁକାସନ୍ ଆଜ୍ଞା ମୁଇଁ ଦେଖିଛେ ମୁଇଁ ବହୁତ ସାରା ଦେଖିଛେ ଇନ ମୋର ମର୍ସାଦ ବହିଛନ୍ ତାଙ୍କର ଭାଇ ମୋର ସାଙ୍ଗେ ଗୋଟେ ନିକେ ଯାଇଥିଲା ମୁଁ ଫୁକି ଯାଇଥିଲି ଗୋଟେ ଛୁଆକେ ସେମାନେ ମୋତେ ଗୁଣିଆ ବୋଲି ଡାକି ଯାଇଥିଲେ ମୁଁ ଫୁକି ଯାଇଥିଲି କିନ୍ତୁ ମୁଁ କିଛି ଗୁଣିଆ ନୁହେଁ ଆଜ୍ଞା ମୁଁ ଫୁକା ହେଲା କିଛି ନି ଜାଣି କିନ୍ତୁ ମୁଇଁ ଗୋଟେ ସାର ଜିନିଷ ପକେଇଲି ଗୋଟେ ଜିନିଷ ପକେଇଲି କାଁ ସେ ଜିନିଷ ସବୁଦିନ ମା ଛୁଆ ଯେନ୍ କ୍ୱାର୍ଟରରେ ଶୋଇଛନ୍ ନିର୍ଗୁଣ୍ଡି ପତ୍ର ଧୂପ ଦେଇ ଦିଆ ହବ ଆଜ୍ଞା ଛୁଆ ନି ତାଙ୍କେ ଆଜ୍ଞା ଦୁର୍ଗାଧର ମିଶ୍ର ସୋନପୁର ଡକ୍ଟର ଚାରି ସ୍ପେଶାଲିଷ୍ଟ ନାଁ ଶୁଣିଥିବି ସେ ଡକ୍ଟର କହିଲେ ସେ ଛୁଆକେ ଇଭିନିଂ କଲିକ୍ ପେନ୍ ଏଇଟା ସନ୍ଧ୍ୟା ସମୟର ପେଟ ବ୍ୟସ୍ତ ଡକ୍ଟର କେ କେ ପୃଷ୍ଟି ସେ ସାର ବି କହିଲେ ଏଇଟା ଇଭିନିଂ କଲିକ୍ ପେନ୍ ସନ୍ଧ୍ୟା ସମୟର ପେଟ କଥା ଆଜ୍ଞା ଯଦି ସନ୍ଧ୍ୟା ସମୟର ପେଟ କଥା ଔଷଧ ହେଲେ ତ ଛୁଆ ତୁମ କରବାର କଥା କାହିଁକି ତୁ ନି କରବା ଯଦି ସନ୍ଧ୍ୟା ସମୟର ପେଟ କଥା ମା କେ କାଣା କରୁଛନ୍ ବହୁତ ସାରେ ଜିନିଷ ବାରଣ କରୁଛନ୍ ଆଗର ଲୋକ ମାନେ ଏବେ ଆର କୌଣସି ମା ନି ମାନବାର ନ ସବୁ ଜିନିଷ ଖାଇ ଦଉଛନ୍ ଆଜ୍ଞା ମୋ ଛୁଆ ବାପି କେତେ କିଲୋ ଉପରେ ଯାଉଛନ୍ ଆର ମୋର ପାଖରେ ବହୁତ ଛୁଆର ମା ମାନେ ବି ଉଷ ନେଇ ଆସନ୍ କିନ୍ତୁ ମୁଇଁ କହିଲି ଆରେ ବାବୁ ତମେ ଯଦି କିଛିଟା ଯଦି ଖାଦ୍ୟ ପଦାର୍ଥ ମାନବ ତମକେ ଉଷ ନେଇ ଲାଗେ ତୁମ ଛୁଆକୁ ଉଷ ନେଇ ଲାଗେ କାହିଁ ଲାଗି ଡାକ୍ତର ପାଖେ ତୁମେ ନଦିବ ଆଜ୍ଞା ଆମିଷ ଗୋଟେ ଏନ୍ତା ଜିନିଷ ସେ ଶରୀରରେ ଅମୃତ ପ୍ରକ୍ରିୟା ତିଆରି ହିଁ କରେ ବିଷ ପ୍ରକ୍ରିୟା ହିଁ ତିଆରି କରେ ପରୀକ୍ଷା କରୁ ଆଜ୍ଞା ଗୋଟେ ଶାକାହାରୀ ଶରୀରରେ ଯାହା ବାହାରବା ଗୋଟେ ମାଂସହାରୀ ଶରୀରରେ ତାହା କେବେ ମିଳିପାରେ ପୋଷକ ତତ୍ତ୍ୱ ନା ମିନେରାଲ୍ସ ନା ଭିଟାମିନ୍ ନା ପ୍ରୋଟିନ୍ ସବୁଥିରେ ସେ ଫେଲ୍ ମାରବା ମୋର ମର୍ଷା ଦିନ ବୈଷ୍ଣ ଜାଣିଥିବେ ଆମର ସାର୍ ଗୋଟେ ଆଇଟିଆର୍ ପ୍ରଫେସର ଅଛି ଏବେ ବି ପାଞ୍ଚ ରୁପିଆ ଦୁର୍ମି ଦବା ସହିକି ପାର କେହି ବୁହିକିରି ଫିକି ଦବ ସେ ସାର୍ ଜନ୍ମଦିନ ଶୁଦ୍ଧ ଶାକାହାରୀ ଏଇଟା ମୁଁ ପୁରା ଫ୍ୟାକ୍ଟ କଥା କହୁଛି ଆପଣ ଆର ତାଙ୍କର ମାଇଣ୍ଡରେ ଯେନ୍ ବ୍ରେନ୍ ଡେଭଲପ୍ କରୁଛି ଆମେ ଯେନ୍ ମାନେ ଝୁରି ଶିକାର ଖାଉଛୁ ତାଙ୍କର ମାଇଣ୍ଡରେ ସେ ବ୍ରେନ୍ ଗୋଟେ ଡେଭଲପ୍ ନେଇ ଜ୍ଞାନ ତ ବିଭିନ୍ନ ପ୍ରକାର ଜ୍ଞାନ ଅଛି ଆଜ୍ଞା ବିଭିନ୍ନ ପ୍ରକାର ଜ୍ଞାନ ଅଛି କାର ଜ୍ଞାନ କେନ୍ କେନ୍ ହିସାବରେ ଦେବ ଆଚ୍ଛା ଆମେ ଅଚନ ଶିଶୁ ଯତ୍ନ ତ ମା ମାନଙ୍କୁ ଆମର ସବୁ କବିରାଜ ଭାଇ ମାନେ ଜାଣିଛନ୍ ଯେ ଗୋଟେ ଛୁଆଲି ମାଆକେ କାଣା କାଣା ଖାଇବାରଟା ମାନେ ସମସ୍ତେ ଜାଣିଛନ୍ ଯାର ମାନେ ଶାସ୍ତ୍ରକେ ଅନୁଧ୍ୟାନ କରୁଛନ୍ ପହିଲା ଆଜ୍ଞା ମାଂସ ମାନେ ମାଛ ମାଂସ ଯେନ୍ତାକି ଆମିଷ କହିଲି ତାକୁ ପୁରା ବାରଣ କରୁ ଟୋଟାଲି ବାରଣ କରୁ ଦୁଇ ନମ୍ବର ଜିନିଷ କଲା ଗୋଟେ ଖାଇବା କିନି ଗୋଟେ କଲା ଖାଇବା କିନି କଲା ଖାଇଲେ ଗ୍ୟାରେଣ୍ଟି ତାର ଦେହ ପିତର ପ୍ରକୋପ ନିଶ୍ଚୟ ଘଟ ଯେନ୍ଟାକି ଛୁଆର ଲାଗି ବହୁତ ବିପଦ ପିତର ପ୍ରକୋପ ଯଦି ମାର ଦେହ ରହିବା ଆଜ୍ଞା ଛୁଆର ବ୍ରେନ୍ ଡେଭଲପ୍ ନି କରେ ଗୋଟେ ଡେଭଲପ୍ ନି କରେ କଲା ପୁରା ମୁଁ ପୁରା ମନା କରିଦେବା ତାପରେ ମା
କରିଦେଉନ ଆଜ୍ଞା, ଛୁଆ ମାନଙ୍କୁ ରସ ଖାଇବାର ତ ତାପରେ ତ ଆମେ ତାଙ୍କେ ଦେବା, ଛୁଆ ମାନଙ୍କୁ ରସ ଖାଇବାର ଅଛି, ମାଛର ବି ପୁରା ବାରଣ କରିଦେଉନ ଆଜ୍ଞା। ଆରୁ ବର୍ତ୍ତମାନ ଯେନ୍ ଆମର ଡାଲ ମାନେ ମିଳୁଛେ ବଜାର, ରାହାର ଡାଲ, ତାମୁଲ ଡାଲ, ସେ ଖାଲି ମୁଗ ଡାଲ ଖାଉ, ମୁସୁରି ଡାଲ ଖାଉ, କୁରୁଦ ଡାଲ ଖାଉ ଚଳବା, ବାକି ରାହାର ହର ଏଇଟା ବି ମନା କରିବ। ଆପଣ ଏତିକି ଜିନିଷ ଖାଲି ମନା କରୁ, ଦେଖିବେ ତାର ଛୁଆ କେନ୍ତା ତାମାନେ ହୃଷ୍ଟପୃଷ୍ଟ ହେଇକି ବଢ଼ବା, ତାକେ କୌଣସି ଔଷଧ ର ଦରକାର ନାଇଁ। ମୁଁ ଆଜ୍ଞା ଏକ୍ଚୁଆଲି ଛୁଆମାନଙ୍କର ଔଷଧ ବନାସି ଗୁଟେ, ଆର୍ ବହୁତ ରେସ୍ ପିକ୍ସି ଆଜ୍ଞା ପୁରା, ଆର୍ ସତ କଥା ସେ ଗୁଟେ ଔଷଧ ମୁଁ ମୋର ପେଟ ପୋଷୁଛି। କାଁଥିର୍ ଲାଗି କୌଣସି ମା ମାନେ ଇ ଜିନିଷ ପାର୍ବାର ଲାଗି ନା ସେମାନେ ହେଟା ପରା। ମୁଁ ଗୋଟେ ମୋର ପଡ଼ୋଶୀଟେ, ତାର ସିଏ ସୋଚେ ସେଦିନ ସେ ପୁରା ମୁଁ ମାଂସ ଖାଇବି ଆଜି ମିଶି ଆସିଗଲା, ମାଂସ ଖାଇଲା ଆସି ଆସିଗଲା, ତାର ଅବସ୍ଥା ଯାହା ହଉ ସେ ପରେ ଯେତେବେଳେ ଅପରେସନ୍ କରିଦେଲେ ବାନ୍ତି କରିକି ଅସାଧା ଠିକ ବି କରିଯିବା। ଏଇଟା ସବୁ ମୋର ଅଭିଜ୍ଞତା କହୁଛେ ଆପଣ ମାନଙ୍କୁ, ମୁଁ ପାଠ ପଢ଼ା ମୋର ଅଭିଜ୍ଞତା ପ୍ଲସ୍। ଏବେ ମୁଁ ଆଜ୍ଞା ମୁଁ ଗୋଟେ ଅଡିଓ କ୍ଲିପ୍ ଶୁଣୁଥିଲି, ଗୋଟେ ଝିଅର ମାସିକିଆ ହେଲା ବୋଲି ଗୋଟେ ସାଇଡ୍ ପୁରା ଫୁଲି ଯାଉଛି, ଆଉ ଚାରି ଦିନ ତକ ତାର ହୋସ ନିର। ମତେ ଗୋଟେ ଡକ୍ଟର ମତେ ଅଡିଓ କ୍ଲିପ୍ ଛାଡ଼ିଛନ୍ ଯେ ସାର୍ ଆମେ ତା ଟ୍ରିଟମେଣ୍ଟ କାଣା ଦେଇପାରୁ, ଯଦି ମେଡିକାଲ ସାଇନ୍ସ ଏତକେ ଡେଭଲପ୍ କରିଛେ ତାର ରୋଗକେ କାଁ ହେଲେ ଯେ ନିରୂପଣ କରିକି ପାର୍ବା, ତାର ରୋଗ କେ ନିରୂପଣ। ମୁଁ କହିଲି ମତେ ରିପୋର୍ଟ ମାନେ ପଠାଅ, ମୁଁ ତାପରେ ଦେଖିବି କାଁ ଔଷଧ ଲାଗ୍ବା, ରିପୋର୍ଟ ସେମାନେ ନି ପଠାବା, ଯେହେତୁ ସେମାନେ ସେ ରୋଗକେ ହିଁ ନିରୂପଣ କରିନି ପାର୍ବା, ବୁଝିପାରିଲେ। ତ ସେ କ୍ଷେତ୍ରରେ ଆପଣମାନଙ୍କର ବୋଧହୁଏ ଅଭିଜ୍ଞତା ଅଛି କି ନାଇଁ ମୁଁ କହିନି ପାରେ। ସେ ଝିଅକେ କେବଳ ଗୋଟେ ନ ମେଡିସିନ କାମ ଦେବା, ବୃହତ ଖଣ୍ଡ ନାଗର ମଦ ଯଦି ଦେଶୀ ଗାଈର କ୍ଷୀର ଆର୍ ଦେଶୀ ଗାଈ ଘିଅରେ ଯଦି ତିଆରି ହେଇଯିବ, ମୁଁ ଗ୍ୟାରେଣ୍ଟି ଦେବି ସେ ଝିଅ ଭରି। ତାପରେ ଆଜିକାଲି ବହୁତ ଅନମ୍ୟାରିଡ଼ ଝିଅମାନେ ବି ବହୁତ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆଉଛନ୍। ଆଚ୍ଛା ଆପଣମାନେ ଜାଣିଥିବେ ରକ୍ତ ପ୍ରଦର ହେଲେ ବି ଗର୍ଭ ନି ରୁହେ, ଶ୍ୱେତ ପ୍ରଦର ହେଲେ ବି ଗର୍ଭ ନି ରୁହେ। ଇଏ ଦୁଇ ତିନି ଜିନିଷ ଲାଗି ମୁଁ ମାହିଆ ଔଷଧ ବତାଇ ଆଜ୍ଞା, ମାନେ ରୋଗୀ ମାନେ ରୋଗୀ ଡାକ୍ତର ପାଖେ ଆସିବା ଦରକାର ନାଇଁ, ଉଷ ତିଆରି ଚାଲୁଥିବା ପାଖେ ଏକୋଇଶ ଦିନ ପାଟିକିରି ପିଇବ ଆଜ୍ଞା, ଶ୍ୱେତ ପ୍ରଦର ପୁରା ବୋଲିଗା, ଯଦି ଶ୍ୱେତ ପ୍ରଦର ଆର ଶ୍ୱେତ ପ୍ରଦର ବୋଲି କେନ୍ତା କରି ଜାଣିବେ, ତାର ଜମି ଭିତରେ କନ୍ଦୁ ହେବା ଆଜ୍ଞା, ବୁଝା ରେସ୍ ଚିଲବିଲା। ଆରୁ ତାପରେ ଗୋଟେ ଧଳା ସ୍ରାବ ଅଛେ, ଧଳା ସ୍ରାବ କିନ୍ତୁ ଆଜ୍ଞା ଶ୍ୱେତ ପ୍ରଦର ନୁହେଁ, ଯେନ୍ଟାକି ହ୍ୱାଇଟ୍ ଡିସଚାର୍ଜ କରୁଛୁ ଆମେ, ଧଳା ସ୍ରାବଟା ଶ୍ୱେତ ପ୍ରଦର ନୁହେଁ। ସେ ଲୋକମାନେ ଥିଲେ ବି ଆଜ୍ଞା ଗୋଟେ ମା ତା ମାନେ ସମ୍ପୂର୍ଣ୍ଣ ତାମାନେ ଗର୍ଭଧାରଣ କ୍ଷମତା ଧରବାର ଲାଗି ଅକ୍ଷମ ଆସେ ସକ୍ଷମ। ତ କୃଷକ ଯେ ଆପଣ ଚାଉଧୁଆ ପାଖରେ ଦଉନ ଆଜ୍ଞା ଖାଲି କେବଳ ଏକୋଇଶ ଦିନ, କିନ୍ତୁ ପଥା ପଥା ଟିକେ ଦେବେ, ଏଇ ଯେନ୍ କହିଲି ଆମର ଶୁଦ୍ଧ ଶାକାହାରୀ ରହିବାର ଲାଗି ଶ୍ୱେତ ପ୍ରଦର ଭଲ ହେଇଯିବା। ତାପରେ ପଳେଇ ଆସୁ ରକ୍ତ ପ୍ରଦର ବି, ଆଚ୍ଛା ରକ୍ତ ପ୍ରଦର ବୋଲେ କ'ଣ ଆଜ୍ଞା, ଆଜିକାଲି ବହୁତ ଡାକ୍ତର ବୁଝନ୍, ଆଚ୍ଛା ମାସିକିଆ ହେଲେ ତ ଆପଣ ଯେମିତି ସାତ ଦିନ ରକ୍ତ ଯାଇଛି, ସେ ଭିତରେ ବି ଯଦି ପ୍ରଚୁର ରକ୍ତ ପଳେଇ ଗଲେ ଡାକ୍ତର ମାନେ ତାହାକେ ରକ୍ତ ପ୍ରଦର ନେଇଯାଉଛନ୍, କିନ୍ତୁ ସେଟା ରକ୍ତ ପ୍ରଦର ନୁହେଁ, ସେଟା ମାନେ ଆମେ କହିବା ସେଟା ତାମାନେ ପ୍ରଚୁର ପରିମାଣରେ ତା ରକ୍ତସ୍ରାବ। ଗୋଟେ ମାସ ଯଦି ଥରେ ଆଜ୍ଞା କଦଳୀ ଭଣ୍ଡା ମାନେ ଦହି ସାଙ୍ଗେ ଯଦି ଖାଇଦେବା, କଦଳୀ ଭଣ୍ଡା ଦହି ସାଙ୍ଗେ ଯଦି ଖାଇଦେବା ବୋଲେ ଆଜ୍ଞା ସାଙ୍ଗେ ସାଙ୍ଗେ ତାର ସେ ମାନେ ବ୍ଲଡ୍ ଯେନ୍ ପ୍ରଭାବଟା କମିଯିବା, କଣ୍ଟ୍ରୋଲ ହେଇଯିବା। ଆର୍ ବେଶୀ ବ୍ଲଡ୍ ବୋଲେ ଯାହା ବି ହଉ ହେମୋଗ୍ଲୋବିନ୍ କମିଯିବା, ଆପଣ ଶରୀର ଗୋଟେ ଆମର ହେମୋଗ୍ଲୋବିନ୍ ବୋଲି ଅଛେ, ସେ ଜିନିଷ କମିଯିବା। କଦଳୀ ଭଣ୍ଡା ତାର ଟିପି ତାମାନେ କଦଳୀ ଭଣ୍ଡା ଟିପି ଆପଣମାନେ ଜାଣିଛନ୍ତି ସେଥିରେ ଆପୁସୁଧା ଅଛି, କଦଳୀ ଭଣ୍ଡା ରସରେ ଗୋଟେ ନଦୀ ଖାଲି ମର୍ଦ୍ଦନ କରିଦେବେ ଆପୁସୁଧ ନେଇଯିବା, ଏକୋଇଶ ଦିନ ଅଦା ରସରେ ମର୍ଦ୍ଦନ କରିବା ଦରକାର ନାହିଁ। ଯେଉଁମାନେ ଆପୁ କାମ କରୁଛନ୍ତି, ମୁଁ ଆପୁ କାମ କରୁଛି ଆଜ୍ଞା, ଗୋଟେ ଝାଡ଼ା ମେଡିସିନ ବନାସି ବ୍ରହ୍ମୀ ସାଧୁଲ ବଟି ବୋଲିକି, ଯେବେ ସିରିୟସ୍ ତାମାନେ ପଚାଶ ଷାଠିଏଟା ଯେବେଟା ଝାଡ଼ା ହେଇଥିବ ଗୋଟେ ବଟିକାରେ ଝାଡ଼ା ବନ୍ଦ ହେବ, ସେଥିରେ ଆପୁ କାଶି, କିନ୍ତୁ ଆପୁ ସଦନ ବିଧି ଯେଟା ମୁଁ କହିଲି ଆପଣ କଦଳୀ ଭଣ୍ଡା ରସରେ ସୁଧା ହେଇଥିବା ଦରକାର। ଯେହେତୁ ଏଇଟା ଛୁଆ ସାଙ୍ଗେ ରିଲେଟେଡ୍ ଅଛନ୍ତି ସେଥିପାଇଁ କହିଲି, ଛୁଆମାନଙ୍କର ବହୁତ ତାମାନେ ଡିହାଇଡ୍ରେସନ ହେଇକି ଝାଡ଼ା ଫଡ଼ା ବହୁତ ଝାଡ଼ା ରୋଗର ବହୁତ ଆଗ୍ରହ ଦେଇକି ପାଖରେ ଆସୁ ଛୁଆଙ୍କୁ ଧରିକି, ଦୁଇ ମାସିଆ ତିନି ମାସିଆ ଛୁଆ ବି ଆର୍ ସେ ପ୍ରଣୀ ସାତ ଗୋଟି ଦେଶ ମାଙ୍କର ଆଜ୍ଞା ଆସନ୍ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ, ଆର୍ ଗୋଟେ ଆଜ୍ଞା ଆଇସନ୍ ଟୋଲ ବ୍ରାହ୍ମଣୀରୁ ପବିତ୍ର ସବର ବୋଲିକି ଆଜ୍ଞା କହିଲେ, ମୁଇଁ ବି ଆମର ଗାଁ ଗୋଟେ ଲଙ୍ଗସ କ୍ୟାନ୍ସର ରୋଗୀ ମେଡିସିନ ନେଇଯାଇଥିଲି, ଆର୍ ସେ ରୋଗୀ ଆଜ୍ଞା କ'ଣ ଔଷଧ ଖାଇକିରି ପନ୍ଦର ବର୍ଷ ପର୍ଯ୍ୟନ୍ତ ବଞ୍ଚଲା, ପନ୍ଦର ବର୍ଷ ବଞ୍ଚଲା ଗୋଟେ ବୁଢ଼ୀ, ତାହାକେ ଆମର ପ୍ରକାଶ ଚନ୍ଦ୍ର ଦଲେଇ ଯିଏକି ଓଡ଼ିଶାର ସୁନାମଧନ୍ୟ ଗେଷ୍ଟ୍ରୋଲୋଜି ଅପରେସନ୍ ଲାଗି ଫିରେଇ ଦେଇଥିଲେ, ମୁଇଁ ସେ ବୁଢ଼ୀ ଲାଗି ନେଇଯାଇଥିଲି ପବିତ୍ର ସବର ଆଜ୍ଞା କରିକି ଆଜ୍ଞା ବସିଛନ୍, ସେ ବୁଢ଼ୀ ପନ୍ଦର ବର୍ଷ। ଆଚ୍ଛା ତାପରେ ଆଜ୍ଞା କହୁଛନ୍ ଆମର ଏସିଆ ସାର୍ କହିଲେ ଗର୍ଭାଶୟ କ୍ୟାନ୍ସର କାଁ ଚାଲିକି ହେଉଛି, ଆଜ୍ଞା ଗର୍ଭାଶୟ କ୍ୟାନ୍ସରର ମୂଳ କାରଣ ହେଲା ଯେନ୍ମାନେ ବି ଦଶ ବରଷ ପନ୍ଦର ବରଷ ତ ଧରିକିରି ଯେନ୍ ଗର୍ଭ ନିରୋଧକ ବଟିକା ୟୁଜ୍ କରିଛନ୍,
ସେଟା ହଉଛି ତାର ପ୍ରଥମ ମୂଳ କାରଣ, ଗର୍ଭାଶୟ କ୍ୟାନ୍ସର ମୂଳ କାରଣ ହଉଛି। ନମ୍ବର ଦୁଇ ଆଜ୍ଞା, ବାରମ୍ବାର ଗର୍ଭପାତ, ବାରମ୍ବାର ଗର୍ଭପାତ। ଆଜ୍ଞା ଆପଣମାନେ ଜାଣିଥିବେ ଆମର ଆୟୁର୍ବେଦ ଗୁଡ଼ି ଏତେ ମହାନ ସାଇନ୍ସ, ପିଲା ହେବାର ଲାଗି ବି ଉଷୋ ଦେଇପାରସି, ଗର୍ଭରେ ପରିବର୍ତ୍ତନ କରିଦେଇପାରସି। ଆପଣମାନଙ୍କର ପାଖେ କେନ୍ କାର ଅଭିଜ୍ଞତା ଅଛି କହିବା? ମନ ନିକେ ଆସିଥିଲେ ଆମର ବଲାଙ୍ଗୀର କୀର୍ତ୍ତି ହେଡ଼କ୍ୱାର୍ଟରର ଫାର୍ମାସିଷ୍ଟ, ପିଲା ହେବାର ଲାଗି ଉଷୋ ନେଇ ଯାଇଥିଲେ। ମୁଁ ବୋଲି ସାର୍ ଆପଣଙ୍କର ଏଜ୍ କେ ଦେଖିବାକେ ତ ଲାଗୁଛି ଆପଣ ବହୁତ ବୟସ୍କ ବ୍ୟକ୍ତି ଆଏ, ଆପଣଙ୍କର ଚାକିରି ଦୁଇ ତିନି ବରଷ ଥିବା, କେତେଟା ଆପଣଙ୍କର ପିଲା ଛୁଆ? ମୋର ଚାରିଟା ଝିଅ ଆଜ୍ଞା, ଆଠଟା ଅପରେସନ୍ କରିନ ବୋଇଲେ, ଆର ବର୍ଷକେ ଉତ୍ତର କ୍ୟାନ୍ସର ହେଇଯିବା ଆଜ୍ଞା ଲେଖିକି ରଖନ୍ ବୋଇଲେ, ସବକେ ସତ ଆଜ୍ଞା ବର୍ଷେ ପରେ ମୋତେ ସେ ଆଜ୍ଞା ଫୋନ୍ କଲେ, ମୋର ସ୍ତ୍ରୀ ଆଜ୍ଞା ଗର୍ଭାଶୟ କ୍ୟାନ୍ସର ହେଇଗଲା। ଆଜିକାଲିରେ ଆମର ମଣିଷ ସମାଜ କେତେ ଅନ୍ଧ ଦେଖୁଁ, ଗୋଟେ ପୁଅ ହେବାର ଲାଗି ସେ ଆଠ ଆଠ ଥର ବି ଅପରେସନ୍ କରିଦେଇପାରେ, ସେ ତାପରେ ଟେଷ୍ଟ କରିକି ଭ୍ରୂଣ ନିରୂପଣ କରିକି, ସେ ଫେରେ ଗୋଟେ ଡକ୍ଟର, ଫାର୍ମାସିଷ୍ଟ ବଡ଼ ଗୋଟେ ଡାକ୍ତର ଆଜ୍ଞା, ସେ ଗୋଟେ ଡକ୍ଟର। ତ ଆପଣ କାହାକେ କେନ୍ ରୋଗୀକେ ବୁଝାଇବେ? ଆପଣ ଯଦି ଡାକ୍ତର ଏ ପ୍ରକାର ଭୁଲ କରବା ତାହେଲେ ପିଲା ଦରକାର, ପିଲା ନେଲେ ତ ଦେଶ ଧସିଯିବ। ତ ବାରମ୍ବାର ଗର୍ଭପାତ କରିବା ଦ୍ୱାରା ବି ଗର୍ଭାଶୟ କ୍ୟାନ୍ସର। ଆଚ୍ଛା ଆମର ମେଡିକାଲ ସାଇନ୍ସ କହୁଛି ଡ୍ୟୁ ଟୁ ଡିଜର୍ଡ ହର୍ମୋନ, ହର୍ମୋନାଲ ଡିଜର୍ଡ, ସେ ହର୍ମୋନାଲ ଡିଜର୍ଡ ହେଇକିରି ଆମର ହର୍ମୋନ ମାନେ ଅଛି ଆଜ୍ଞା ଶରୀରରେ, ଆର ଯେନ୍ଟାକି ତାର ନାଁ ମାନେ ଅଛି ଆପଣ ଟେକ୍ନିକାଲି କଲେ ବି ଜାଣିପାର, ଏଷ୍ଟ୍ରୋଜେନ ପ୍ରୋଜେଷ୍ଟ୍ରୋନ ଆଣ୍ଡ୍ରୋଜେନ ବୋଲି ତିନିଟା ହର୍ମୋନ ଅଛି ସ୍ତ୍ରୀ ମାନଙ୍କର ଦିଏ, ସେ ହିଁ ବିତ୍ପାତ କରସି ଆକ୍ଚୁଆଲି ସବୁ ରୋଗକେ। ଏଇଟା ମେଡିକାଲ ସାଇନ୍ସ କହୁଛି, ଆମର ବୁଝିବା ଦରକାର ନାଇଁ ଆଜ୍ଞା, ଆମର ତ ଶାସ୍ତ୍ରରେ ଔଷଧ ଲେଖି ଦେଇଛେ, ଇ ଔଷଧ ହେଲା ଇ ରୋଗ ଭଲ ହେଲା, ଖାଲି ଆମକୁ ଭଲ କରି ବନାବାର ଅଛି। ଆଚ୍ଛା ବାରମ୍ବାର ଗର୍ଭପାତ ଦ୍ୱାରା ବି ବ୍ଲଡ୍ କ୍ୟାନ୍ସର ହୋଇଯାଏ ଆଜ୍ଞା। ଆଉ ଦେଖିବେ ଆପଣମାନେ ଯେନ୍ ମାନଙ୍କର ଗର୍ଭାଶୟ ଫାଇବ୍ରୋଏ ହେଇଗଲା, ଫାଇବ୍ରୋଏ ବୋଲି ମକଲା ଜାବି ଲେଖାଏଁ ଖାପି ଦେଇଛି ଗର୍ଭାଶୟ, ମକଲା ଜାବି ଲେଖାଏଁ ଖାପି ଦେଇଛ, ସେ ବି ଯଦି ଅନେକ ଦିନ ଧରିକିରି ଯଦି ତାର ଭିତରେ ରହିଲା ପରେ ସେ କ୍ୟାନ୍ସର ହେଇଯିବା, ତାହାକେ ଫାଇବ୍ରୋଏ କହିବ। ଆଚ୍ଛା ତାପରେ ଆଉ ଗୋଟେ ଜିନିଷ ସବୁନୁ, ଯେନ୍ଟା ଆମର ପ୍ରଜନନ ପ୍ରକ୍ରିୟା ଯେନ୍ ହଉଛି, ପ୍ରଜନନ ପ୍ରକ୍ରିୟା କାଣା ହେସି ଆକ୍ଚୁଆଲି, ପ୍ରତି ମାସେ ଗର୍ଭାଶୟ ରେଡ଼ି ହେସି ସେ ଭ୍ରୂଣକେ ଧାରଣ କରବା ଲାଗି, ଆଉ ସେ ଗୋଟେ ଲେୟାର ତିଆରି କରସି, ସେ ଗୋଟେ ସ୍ତରଟେ ତିଆରି କରସି, ଯେନ୍ଟାକି ଆମେ କହୁଛୁ ଥଲି ବୁଲୁଛୁ, ବଚ୍ଚା ଦାନି ବୁଲୁଛୁ ଆଜ୍ଞା, ସେ ଗୋଟେ ଥଲି ତିଆରି କରସି ସବୁ ସବୁ ମାସେ ସେ ଭ୍ରୂଣକେ ଧରବା ଲାଗି। ତ ଯେତେବେଳେ କାଣା ହେସି ସେ ଭ୍ରୂଣକେ ଧରି ନେଇ ପାରେ ସେ ଫାଟି ଯାଏସି, ଯେନ୍ଟାକି ଆମର ମେଡିକାଲ ସାଇନ୍ସରେ ଟିୟର୍ସ ଅଫ ୟୁଟ୍ରସ୍ ବୋଲୁଛନ୍, ସେଟା ଗର୍ଭାଶୟର ଲୁହ ବୋଲି କହୁଛନ୍, ଗର୍ଭାଶୟ କାନ୍ସି ନା ମାନେ ମୁଁ ଏଇଟା ରଖିନି ପାରିଲି, ଏଇଟା ବହୁତ ବଡ଼ ବଡ଼ ପ୍ରଫେସର ମାନେ ବି ତାର ବାବଦରେ ବୁଝେଇଛନ୍। ଆଚ୍ଛା ତ ଏଇ ଯେ ପ୍ରଜନନ ପ୍ରକ୍ରିୟା, ପ୍ରଜନନ ପ୍ରକ୍ରିୟା ବି ଯଦି ଠିକ୍ସେ ନାଇଁ ହେଇପାରିଲା ବେଳେ ସେ ଗୋଟେ ଗର୍ଭାଶୟ କ୍ୟାନ୍ସରର କାରଣ ହେଇଯାଇଛି। ଆଚ୍ଛା ଆର କାଣା ଆଜ୍ଞା, ମୁଁ ତ ସବୁ କହିକି କାଣା କାଣା ପଚାରବାର ଅଛି।